ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ ଯେବେଠୁ ବିଜୁ ଜନତା ଦଳ ଗଠିତ ହେଲାଣି ଏବଂ ସରକାର 24 ବର୍ଷ ହେଲେ ତା ଭିତରେ ବିଜେପି ସହିତ 9 ବର୍ଷ ଆଲିଆନ୍ସ ମଧ୍ୟ ସରକାର ହେଲା ଏବଂ ସେତେବେଳେ ଡିମାଣ୍ଡ ହୋଇଥିଲା ଦୁଇ ଦଳ ତରଫରୁ ସେତେବେଳେ ଡିମାଣ୍ଡ ହୋଇଥିଲା ଯେତେବେଳେ ଥିଲା ମେଣ୍ଟ ସରକାର ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଦରଜା ଦେବାଯାଏ କିନ୍ତୁ ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ପଦକ୍ଷେପ ନିଆଗଲାନି କିଛି ସ୍ୱତନ୍ତ୍ର ଆର୍ଥିକ ସହାୟତା ମଧ୍ୟ ଦିଆଗଲାନି ତେଣୁ ଏବେ ଯେହେତୁ କେନ୍ଦ୍ର ଏବଂ ରାଜ୍ୟରେ ଦୁଇ ଜାଗାରେ ବିଜେପି ସରକାର ଅଛି ଆମେ ନିଶ୍ଚିତ ଆଶା କରୁଛୁ ଯେ ବିଜେପି ସରକାର ସମୟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଭୟା ପ୍ରଦାନ କରିବା ଉଚିତ ଏବଂ ଏଇଟା ସେମାନଙ୍କର ମଧ୍ୟ ଦାବି ଥିଲା ଆମର ମଧ୍ୟ ଦାବି ଥିଲା ମୁଁ ଭାବୁଛି ବିଜେପି ଯେତେବେଳେ କଥା କହୁଛନ୍ତି ଓଡ଼ିଶାର ଉନ୍ନତି ପାଇଁ ଓଡ଼ିଶାର ବିକାଶ ପାଇଁ ସେ ନିଶ୍ଚିତ ଭାବେ ଉପରେ ପଦକ୍ଷେପ ନେବେ ଏବଂ ଏଭଳି ଆମର ଡିମାଣ୍ଡ ଜାରି ରହିଛି ସାର୍ ତା ଉପରେ ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଓଡ଼ିଶାକୁ ସ୍ପେଶାଲ ଇକୋନୋମିକ ଗ୍ରାଣ୍ଟସ୍ ଦେବା ପାଇଁ ଓଡ଼ିଶା ବିହାର ଆନ୍ଧ୍ରପ୍ରଦେଶ ଆଉ ଜାମ୍ମୁ କାଶ୍ମୀରକୁ ଚଳିତ ବଜେଟ୍ରେ ଏହାର ପ୍ରାବଧାନ ରହିବ ସ୍ପେଶାଲ ଇକୋନୋମିକ ଗ୍ରାଣ୍ଟସ୍ ମିଳିବ ଓଡ଼ିଶାକୁ ବଜେଟ୍ ପରେ ଜଣାପଡ଼ିବ ବଜେଟ୍ ପରେ ଜଣାପଡ଼ିବ କିନ୍ତୁ ଆମର ଡିମାଣ୍ଡ ଜାରି ରହିଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ମାନ୍ୟତା ଦେବା ଭାବୁଛନ୍ତି ନୂଆ ସରକାର ଯେଉଁ ସ୍ପେଶାଲ ଇକୋନୋମିକ ଗ୍ରାଣ୍ଟ ଦ୍ୱାରା ଓଡ଼ିଶା ଆହୁରି ଅଧିକ ହେବ ନା ସେଟା ବଜେଟ୍ ପରେ ଜଣାପଡ଼ିବ ବଜେଟ୍ରେ କ'ଣ ହେବ କ'ଣ ନ ହେବ ବଜେଟ୍ ପରେ ଜଣାପଡ଼ିବ ସାର୍ ଆଉ ଆଉ ଗୋଟେ କଥା ସାର୍ ଆପଣଙ୍କ ଅଧ୍ୟକ୍ଷତାରେ ଗୋଟେ ବିଧାନ ପରିଷଦ ପାଇଁ ଗୋଟେ କମିଟି ଗଠନ କରାହେଇଥିଲା ଆପଣ ରିପୋର୍ଟ ଦେଇଥିଲେ ବିଧାନସଭାରେ ପାରିତ ହୋଇଥିଲା ଆଉ ସେଇଟା କେନ୍ଦ୍ରକୁ ପଠାହେଇଥିଲା ସେ ଦାବି ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରିଲା ନାହିଁ ଏବେ ସାର୍ ଡବଲ୍ ଇଞ୍ଜିନ୍ ବିଧାନ ପରିଷଦ ଗଠନ ପାଇଁ କମିଟି ଥିଲା କମିଟିରେ ମୁଁ ଚେୟାରମ୍ୟାନ୍ ଥିଲି ପ୍ରମିଳା ମଲ୍ଲିକ ମନୋହର ଅନ୍ଧାରୀ ପ୍ରମୁଖ ସେଥିରେ ସଭ୍ୟ ଥିଲେ ଆମେ ମଧ୍ୟ 4-5ଟା ଷ୍ଟେଟ୍ ବୁଲିକିରି ଦେଖିଲୁ ଏବଂ ବିଧାନ ପରିଷଦ ମଧ୍ୟ ବିଭିନ୍ନ ଜାଗାରେ ଭଲ କାର୍ଯ୍ୟରେ ଆସୁଛି ଯେମିତି କେନ୍ଦ୍ର ରାଜ୍ୟସଭା ସେମିତି ଷ୍ଟେଟ୍ମାନଙ୍କରେ ବିଧାନ ପରିଷଦର କାର୍ଯ୍ୟକ୍ରମ ଜାରି ରହେ ତେଣୁ ସେମାନେ ମଧ୍ୟ ବହୁତ କିଛି କାମରେ ଲାଗେ ବିଧାନ ପରିଷଦ ତେଣୁ ସେ ଦୃଷ୍ଟିରୁ ଆମେ ମଧ୍ୟ ସୁପାରିଶ କରିଥିଲୁ ବିଧାନ ପରିଷଦ ଗଠନ ପାଇଁ ଏବଂ ସେଇଟା ମଧ୍ୟ ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହୋଇକରି ଯାଇଛି କେନ୍ଦ୍ରକୁ ଏବଂ କେନ୍ଦ୍ର ପାଖରେ ସେ ପେଣ୍ଡିଂ ହୋଇକରି ଅଛି କେନ୍ଦ୍ର ଯଦି ଚାହିଁବେ ତାହେଲେ ବିଧାନ ପରିଷଦ କରିବାରେ କୌଣସି ଅସୁବିଧା ନାହିଁ ସାର୍ ରାଜ୍ୟସଭାରେ ଏବେ ବିଜେଡି ଏନ୍ଡିଏର ସଂଖ୍ୟା କମ୍ ରହିଛି ତ ବିଜେଡିର ଭୂମିକା ଏବେ କ'ଣ ହେବ ପୂର୍ବ ପରି ହେବ ନା ରାଜ୍ୟସଭାରେ ବିଲ୍ ପାରିତ ହେଲା ବେଳକୁ ବିଜେଡି ତା'ର ବିରୋଧୀ ଭୂମିକା ଦେଖିବ ବିଜେଡିର ଭୂମିକା କ'ଣ ହେବ ଆମର ମାନ୍ୟବର ବିରୋଧୀ ଦଳ ନେତା ସେ ଯେଉଁ ନବୀନ ପଟ୍ଟନାୟକ ଏବଂ ଆମ ବିଜେପି ଜନତା ଦଳର ସଭାପତି ସେ ଏହା ଉପରେ ସ୍ପଷ୍ଟ ମତ ରଖିସାରିଛନ୍ତି ଏବଂ ସେ ଅନୁଯାୟୀ ମଧ୍ୟ ରାଜ୍ୟସଭା ମେମ୍ବରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେମିତି କ'ଣ ପଦକ୍ଷେପ ନେବେ ରାଜ୍ୟସଭାରେ